ଆଜି ପରୀର ଜନ୍ମଦିନ। ପାଞ୍ଚ ବର୍ଷ ପୁରୀ ଛଅ ବର୍ଷରେ ପାଦ ଦେଇଥାନ୍ତା ପରୀ, ହେଲେ କାଟି ପାଇଲାନି ଇଚ୍ଛା କରିଥିବା ବଡ଼ କେକ୍। କ୍ଷୀରି ଖେଚୁଡ଼ି କରିବା ବଦଳରେ ହତ୍ୟାକାରୀଙ୍କୁ ଖୋଜିବାକୁ ମା ବାପା କରୁଛନ୍ତି। ଆଜି ହାଇକୋର୍ଟରେ ହେବ ନୟାଗଡ଼ ପରୀ ହତ୍ୟା ମାମଲାର ଶୁଣାଣି। ଏସ୍ପି ପ୍ରତ୍ୟୁଷ ଦିବାକର ଦାଖଲ କରିବେ ଷ୍ଟାଟସ୍ ରିପୋର୍ଟ। ପୂର୍ବରୁ ଘଟଣାକୁ ନେଇ ଏନ୍ସିପିସିଆର୍ରେ ହାଜର ହୋଇସାରିଛନ୍ତି ଜିଲ୍ଲାପାଳ ଏସ୍ପି। ନୟାଗଡ଼ ବଦିପାଟଣାରେ ପୋଖରୀରୁ ସ୍ୱାତିର ମୃତଦେହ ଘଟଣା। ପୁରୀ ପୁଣି ଖୋଳତାଳ ଆରମ୍ଭ କଲା ଡଗ୍ ସ୍କ୍ୱାଡ୍। ଘଟଣାକୁ ନେଇ ଗାଁରେ ଲାଗି ରହିଛି ଚାପା ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ଭାରତ ପାକ୍ ଯୁଦ୍ଧକୁ ପୁରିଲା ପଚାଶ ବର୍ଷ। ନ୍ୟାସନାଲ୍ ୱାର୍ ମେମୋରିଆଲରେ ସ୍ୱର୍ଣ୍ଣ ମଶାଲ ପ୍ରଜ୍ୱଳନ କଲେ ପ୍ରଧାନମନ୍ତ୍ରୀ ମୋଦି। 1971ରେ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ 93,000 ପାକିସ୍ତାନୀ ସୈନ୍ୟ। ଭ୍ୟାକ୍ସିନ୍ ପୂର୍ବରୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସଂରକ୍ଷଣ ତାଲିକା ଓ ଡାଟାବେସ୍ ତୟାର। ଟିକାକରଣ ସ୍ଥାନ, କୋଲ୍ଡ ଚେନ୍ ସହ ଟାସ୍କଫୋର୍ସ ଗଠନ। ଭ୍ୟାକ୍ସିନ୍ ନେବା ପରେ ଅବଜରଭେସନରେ ରହିବେ 30 ମିନିଟ୍। ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଡିସେମ୍ବର 27ରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମିଳିବ ଦର୍ଶନ। ମନ୍ଦିର ପ୍ରବେଶ ସମୟରେ କରୋନା ଟେଷ୍ଟ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। 20 ଦିନ ବିତିଲା କେବେ ଏଏନ୍ଏମ୍ କର୍ମୀଙ୍କ ଦୁଃଖ ବୁଝିବେ ରାଜ୍ୟ ସରକାର। ରାଜଧାନୀରେ ଆତ୍ମହତ୍ୟ ଉଦ୍ୟମ କଲେ ନିରାଶ ଆନ୍ଦୋଳନକାରୀ। ଏଏନ୍ଏମ୍କୁ ଛଟେଇ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ଏବଂ ନକଲି ୱେବସାଇଟ୍, ନକଲି ଟିକାକୁ ସାବଧାନ। କୋଭିଡ୍ ଟିକାକୁ ନେଇ ମାତିଲେଣି ସାଇବର ଅପରାଧୀ। ଡାର୍କନେଟ୍ ଜରିଆରେ ଲୋକଙ୍କୁ ଲୁଟିବାକୁ କରୁଛନ୍ତି ଉଦ୍ୟମ।